Hey guys, welcome back again my YouTube channel. पुणी तार गोटे ब्लॉग रे आपण मानक स्वागत करूचे। सर्वप्रथम मो तरफ होली रा शुभेच्छा शुभकामना और हैप्पी इंटरनेशनल वुमेन्स डे। आशा करछि मो भाई बहन माने भरन दिबे। आज तो केते बडे दिन पहिले आज होली रात उठी नवा ड्रेस पिंदी मेलना बुला केते कोन खाउथिबे तापर पुणी सखाळ आसे कार होली खेलिया से जो मजा भाई भांग पी की होली खेलिबा डांस करवा तापर पोखरी रे गाधेबा आज से सब मने पड़ुची। सांगମାନେ ଆପଣ ତ ଜାଣିଛନ୍ତି ଆମେ ପଦାରେ ରହୁଛୁ ସବୁ ପର୍ବପର୍ବାଣି ଆମେ ଯାଇପାରିବୁନି ସେଥିପାଇଁ ଆମେ ଆଜି ମିସ୍ ବି କରୁଛୁ। ଏମିତିକି ତୁମେ ଜାଣିଛ କି ତାମିଲନାଡୁରେ ଏବେ କ'ଣ ସବୁ ଘଟୁଛି ସେଥିପାଇଁ ସାଙ୍ଗମାନେ ପ୍ରାୟ ବି ଘରକୁ ପଳାଇଛନ୍ତି ନା ଆଜି କିଛି ଖେଳି ହେବ। ଆଜି ଏମିତିରେ ତ ଆଜି ପ୍ରାୟ କମ୍ପାନୀ ଖୋଲା ହିଁ ଅଛି ଆଉ ଯେଉଁ କମ୍ପାନୀରେ ବେଶୀ ହିନ୍ଦୀ ୱାର୍କର କାମ କରୁଛନ୍ତି ସେଥିପାଇଁ ତାଙ୍କୁ ଛୁଟି ମିଳିଛି କାହିଁକିନା ହିନ୍ଦୀମାନଙ୍କ ଯଦି ବେଶୀ ମେଜରମେଣ୍ଟ ଥିବ ତ ଛୁଟି ନିଶ୍ଚୟ ମିଳିବ। ଆଉ ଏମିତିରେ ବି ଗାର୍ମେଣ୍ଟସ୍ ଫାର୍ମେଣ୍ଟସ୍ ଛୁଟି ନାହିଁ କାହିଁକିନା ଗାର୍ମେଣ୍ଟସ୍ ଜାଣିଛନ୍ତି ଲୋକାଲ୍ ଲୋକ ବେଶୀ କାମ କରନ୍ତି। ସେଥିପାଇଁ ମୋ ରୁମ୍ରେ ଆଜି ଦୁଇଟା ପିଲା ଡ୍ୟୁଟି ଯାଇଛନ୍ତି ମୁଁ ଏକା ଅଛି ସେଥିପାଇଁ ସକାଳୁ ଆଜି ରୋଷେଇ କରିନି ହୋଟେଲରୁ ଆଣିକି ଦୋସା ଖାଇଥିଲି ତ ଏବେ କରେଣ୍ଟ ନଥିଲା ଏବେ ପାଣି ବି ଆସିଲା ଏବେ ବାସନ କ୍ଲିନ୍ କରିକି ରୋଷେଇ କରିବା। ଆଉ ଆଜି ବି ଓମେନ୍ସ ଡେ ମୋ ତରଫରୁ ହାପି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ସବୁ ମାଆ ଭଉଣୀମାନଙ୍କୁ ତ ସମସ୍ତେ ଖୁସିରେ ଥାଆନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଥ୍ୟାଙ୍କ ୟୁ ଜୟ ଜଗନ୍ନାଥ ହାପି ହୋଲି।